ଆଜି ଶୁକ୍ରବାର ଅଛି, ଘରେ ଆଜି ନନଭେଜ୍ କ'ଣ କରାହେବ, ଚାଲ ମୋ ସ୍ୱାମୀକି ପଚାରିବା। ହ୍ୟାଲୋ, ଆଜି କ'ଣ ଆଇଟମ୍, ଆଜି କ'ଣ ହବ ରୋଷେଇ? ହଉ, କଙ୍କଡ଼ା ଆଣ, କରିବା। ବର୍ତ୍ତମାନ ମୋ ସ୍ୱାମୀ ଆଣିକି ଆସିଲେ ହେରି କଙ୍କଡ଼ା। ମୁଁ ତାକୁ ନେଇକି ଯାଉଛି ବନେଇବା ପାଇଁ। ଦେଖନ୍ତୁ କେମିତି କଙ୍କଡ଼ା ମାନେ ହେଉଛନ୍ତି। ବାବାରେ, ତାଙ୍କ ଟାଙ୍କ କେମିତି ସବୁ, ଗୋଡ଼ ଗୁଡ଼ା କେମିତି ଏପଟ ସେପଟ ଏପଟ ସେପଟ କରୁଛନ୍ତି। ବଡ଼ ବଡ଼ ମୋଟା ମୋଟା ଗୋଡ଼। ମୋ ପୁଅ ଦେଖିକି ଡରିକିରି ଦୂରକୁ ପଳାଉଛି। ପ୍ରଥମେ ଆମେ ଆଳୁକୁ ଭାଜିଲେ। ଆଳୁ ଭଲସେ ଟିକେ ଲାଲ ହେଇକି ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ି ସାରିଲା ପରେ ସେଥିରେ କଙ୍କଡ଼ା, ସେଇ ସେମ୍ କଡ଼େଇରେ କଙ୍କଡ଼ାକୁ ପକାଇକିରି ଟିକେ ଭାଜିବା ଏବଂ ଟିକେ ଭାଜି ଦେଇକି ସେଥିରେ ଲୁଣ ଆଉ ହଳଦୀ ପକାଇଦେବା। ପକାଇକିରି ଲୁଣ ହଳଦୀକି ଆଉ ଟିକେ ତାକୁ ଭଲସେ ଭାଜିବା। ଟିକେ ଭାଜି ସାରିଲା ପରେ ଆଳୁ କଙ୍କଡ଼ାକୁ ଭାଜିକିରି ମୁଁ କାଢ଼ିଦେଲି। ଭାଜି ସାରିଲା ପରେ ସେଇ କଡ଼େଇରେ ତେଲ ଦେଇକିରି କିଛି ଗୋଟା ମସଲା ପକାଇକିରି ତାକୁ ଟିକେ ଏପଟ ସେ ଗୋଟା ମସଲାକୁ ଟିକେ ପାଚିଲା ଭଳିଆ କରିଦେବା। ସେଥିରେ ପକାଇଦେବା ଆମେ ବଟା ହେଇଥିବା, ମୁଁ ରଖିଛି ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ। ପ୍ରଥମେ ଆମେ ପିଆଜକୁ ପକାଇଦେଲୁ। ପିଆଜ ପକାଇ ଟିକେ ଭାଜିଦେବା। ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଟିକେ ପୁଣି ଭାଜିଦେବି। କଷି ସାରିଲା ପରେ ବଟା ହେଇ ରଖିଥିବା ଟମାଟୋକୁ ମୁଁ ପକାଇଦେଲି। ଆମର ଗରିବ ଖାଦ୍ୟ ଆଜ୍ଞା। ଆପଣମାନେ ୟାକୁ ଦେଖନ୍ତୁ ଏବଂ କରନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ତାପରେ ଅଦା ରସୁଣ ପେଷ୍ଟ ଯେଉଁ ବାଟିଥିଲି, ତାକୁ ବି ଦେଇକରି କଷିବାକୁ ଲାଗିଲି। ପରେ କଷି ସାରିଲା ପରେ ସେଥିରେ ଆଳୁ, ଭଜା ହେଇଥିବା ଆଳୁ ଆଉ କଙ୍କଡ଼ାକୁ ପକାଇକିରି ମୁଁ କଷିଲି। କଷି ସାରିଲା ପରେ ସେଥିରେ କିଛି ଚିକେନ୍ ମସଲା ଦେଲି। ଚିକେନ୍ ମସଲା ଭାଜି ତାକୁ ଚିକେନ୍ ମସଲାକୁ ପକାଇକି ଭଲସେ କଷେଇଦେବା। କଷେଇ ଦେଇ ସାରିଲା ପରେ ସେଥିରେ ଆମେ ରଖିଥିବା ଗରମ ପାଣିକି ଦେଇଦେବା ଏବଂ ଗରମ ପାଣି ସେ ଭଲସେ ଫୁଟିଗଲା ପରେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ସେଇ ଘୋଡ଼ଣୀ ଘୋଡ଼େଇ ସାରିଲା ପରେ ସେଥିରେ କିଛି ମାନେ ପ୍ରସ୍ତୁତ ହେଇଗଲା ଅଲରେଡ଼ି କଙ୍କଡ଼ାର କେମିତି ଝୋଳ। ଲାଗୁଛି?